ନାଇଁ ନବୀନ ଯାହା କରୁଥିଲେ ଭଲ କାମ କରୁଥିଲେ, ଆମେ ମାଝି ବୁଲରେ ପଡ଼ିକିନି ବର୍ତ୍ତମାନ ଆମେ ବହୁତ ଅନ୍ତସନ୍ତ ହେଉଛୁ। ଶଙ୍କର ସାହୁ ମୁଁ ଡ୍ରାଇଭିଂ କରେ, ଏବେ କିଛି ନାହିଁ ଆଜ୍ଞା ରୋଜଗାର, ମୋର ଆଉ ଚାକିରି ନାହିଁ, ସରିଗଲା, 60 ହେଇଗଲା ବୋଲି ଲାଇସେନ୍ସ ଆଉ ଦେଲେନି ମୁଁ ସାର, କିଛି ରୋଜଗାର କରିପାରୁନି, କେମିତି ଚଳିବି କ'ଣ କରିବି, ମୋର ଭତ୍ତା ଫତା କିଛି ହେଉନି, ମୋ କଥା କିଏ ଶୁଣୁନାହାନ୍ତି, ମୋତେ 60 ପରେ ହେଇଗଲାଣି। ନାଇଁ ସାର୍ କିଛି ଦେଉନାହାନ୍ତି, ମୋ କଥା କିଏ ଶୁଣୁନାହାନ୍ତି, ଏଇ ତ ଯେଉଁଭଳିଆ ରେଟ୍ ମାର୍କେଟରେ ଆମେ ତ ଆଜ୍ଞା କିଣିକି ଖାଇପାରୁନୁ ନେଇପାରୁନୁ, ଏ ଚାକିରିଆ ବାକିରିଆ ଲୋକ ସବୁ ସେମାନେ ସବୁ ନେଉଛନ୍ତି, ଆମେ ଆଜ୍ଞା କିଣିକି ନେଇପାରୁନୁ କି ଖାଇପାରୁନୁ କିଛି ନାହିଁ, ରୋଜଗାର ବି ଏତେ ନାହିଁ, 200 ଖର୍ଚ୍ଚ ହେଉଛି ଆମର, ହଁ ଭଡ଼ା ଦିନକୁ 100, ଇଏ 200-300 ତ ହେଇଗଲା ଆଜ୍ଞା, ଆଉ ଆଉ ବାଲାନ୍ସ କିଛି ନାହିଁ। ନାଇଁ ମୋ ପାଇଁ କିଛି ସୁବିଧା କରୁନାହାନ୍ତି, କିଛି ନାହିଁ, ସରପଞ୍ଚ ମେମ୍ବର ସମସ୍ତଙ୍କୁ କହିଲି, ବ୍ଲକ୍ ଗଲି, ହଁ କହିଲେ ଆମେ ଅନଲାଇନ୍ରେ ପଠାଇଦେଲୁ, ଆଉ ମୋର କାହିଁ ଭତ୍ତା ଫତା କିଛି ନାହିଁ, ମୋର ପଛ ଲୋକ ଆଜ୍ଞା ଭତ୍ତା ପାଇଲେଣି, ମୁଁ ପାଉନି। ସରକାର ବଦଳିଲେ ରେଟ୍ କମେଇବା କଥା, ହଁ ଆଉ ନବୀନ ବାବୁ ଯାହା କରିଥିଲେ ଭଲ କରିଥିଲେ, ଆମେ ମାଝି ବୁଲରେ ପଡ଼ିକିନି ବର୍ତ୍ତମାନ ଆମେ ବହୁତ ଅନ୍ତସନ୍ତ ହେଉଛୁ। ମୋହନ ମାଝି କ'ଣ ଭଲ ନୁହେଁ? ନାଇଁ ମୋହନ ମାଝିର କାମ ଭଲ ନାହିଁ। ନାଇଁ କିଛି ନାହିଁ, ବିଜୁଳି କହିଥିଲେ ଛାଡ଼ କରିବାକୁ ଇଲେକ୍ଟ୍ରି, ତା ବି ନାହିଁ କି କିଛି ନାହିଁ, କାହିଁ କିଛି ହେଇନି, କିଛି ହେଇନି, କାହିଁ କିଛି କରିପାରୁନାହାନ୍ତି କେହି। ନାଇଁ ନବୀନ ଯାହା କରୁଥିଲେ ଭଲ କାମ କରୁଥିଲେ, ହଁ ନୂଆ ସରକାର କରିବେ ବୋଲି କହିଲେ ସମସ୍ତେ, ନୂଆ ସରକାର କରିକିନି ଏଇଠି ବର୍ତ୍ତମାନ ପାଉଛନ୍ତି, ଆଉ କ'ଣ, ମୁଁ ନେଇଛି ନବୀନ।